ସକାଳୁ ଗାଧୁଆ ପାଧୁଆ ସାରି ଶିବ ଦର୍ଶନରେ ବ୍ରହ୍ମେଶ୍ୱର ମନ୍ଦିର ଗଲୁ। ସେଠାରେ ଭୋଗ କିଣିଲୁ। ଦେଖନ୍ତୁ ମନ୍ଦିର କିପରି ଦୂରରୁ ବହୁତ ସୁନ୍ଦର ଲାଗୁଛି। ଭୋଗ କିଣି ସାରି ଆମେ ମନ୍ଦିରକୁ ବାହାରିଲୁ। ଦେଖନ୍ତୁ କେତେ ଭିଡ଼ ହେଇଛନ୍ତି ଲୋକମାନେ, ପ୍ରବଳ ଭିଡ଼ ହେଇଛନ୍ତି। ଦୂରରୁ ଦେଖିଲେ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଆମେ ଏଠାରେ ଚପଲ ଥୋଇ ଭିତରକୁ ଗଲୁ। ବହୁତ ସୋମବାର ହେଇଥିବାରୁ ବହୁତ ଗହଳି ହେଇଥିଲେ। ଦେଖନ୍ତୁ ଏଇଟା ମନ୍ଦିରର ବାହାର ପଟ। ମନ୍ଦିର ବାହାର ପଟ ଏଇଟା ଦେଖନ୍ତୁ, ବହୁତ କାରୁକାର୍ଯ୍ୟ ହେଇଛି। ବହୁତ ଭଲ କାରୁକାର୍ଯ୍ୟ ହେଇଛି। ମନ୍ଦିର ବହୁତ ଉଚ୍ଚତା। ଆମେ ମନ୍ଦିରର ବେଢ଼ାଣ ବୁଲିଲୁ। ମନ୍ଦିରର ବାହାର ବହୁତ ସୁନ୍ଦର ହୋଇଛି। ସୋମବାର ହେତୁ ବହୁତ ଗହଳି ହୋଇଥିଲେ। ଆମେ ଠାକୁର ଦର୍ଶନ ସାରି ମନ୍ଦିରର ବାହାରକୁ ଆସିଲୁ। ଦେଖନ୍ତୁ ବାହାର ବହୁତ ଭଲ ଗଛ ସବୁ ଲାଗିଛି।